ଖାଇବାକୁ ବଞ୍ଚନି ବଞ୍ଚିବା ପାଇଁ ଖା ନାରୀ କାହାଣୀ ନା ବାଗୁଣୀ ଏଠି ପ୍ରମାଣ ଦେଖ ବହୁତ ସୁନ୍ଦର ରାପ୍ ଗୀତଟିଏ ଗାଇଛି ସେଟା କାଲି ମୋର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ରିଲିଜ୍ ହେଇଛି ୟୁଟ୍ୟୁବ୍ ଚ୍ୟାନେଲ୍ଟା ହେଉଛି ନିଶି ଅଫିସିଆଲ୍ କାଲି ଆକ୍ଚୁଆଲି ଗୀତଟି ରିଲିଜ୍ ହେଇଛି ଆକ୍ଚୁଆଲି ଏଇ ଗୀତ ପାଇଁ ମୋତେ ପୁରୀରୁ ଜଣେ ମାନେ ବହୁତ ୟୁଥ୍ ରାପର୍ଟେ ଫୋନ୍ କରିଥିଲା କହିଲା ମ୍ୟାଡ଼ାମ୍ ଆପଣ ବହୁତ ଏନର୍ଜେଟିକ୍ ଭଏସ୍ ଆଉ ରାପ୍ ସଙ୍ଗ ଗାଇଲେ ଭଲ ଲାଗିବ ଗାଇବେ କି ମୁଁ କହିଲି ଗାଇବି ଯଦି ଗାଇପାରିବି ତ ନିଶ୍ଚିତ ଗାଇବି ସ୍କୋପ୍ ମିଳୁଛି ମାନେ ବିଶେଷ କରି ନାରୀମାନଙ୍କ ଉପରେ କିଛି ଆଖିରେ ଅନାଅ କିଛି କରିକି ଦେଖାଅ ଜେଣ୍ଡର୍ କ'ଣ ଭାବୁଛ ତାକୁ ପଛରେ ପକାଅ ଖାଇବା ପାଇଁ ବଞ୍ଚନି ବଞ୍ଚିବା ପାଇଁ ଖାଅ ନାରୀ କାହାଣୀ ନା ବାଘୁଣୀ ଏଠି ପ୍ରମାଣ ଦେଖାଅ ଆକ୍ଚୁଆଲି ଟାଇଟେଲ୍ଟା ନାରୀ କାହାଣୀ ନା ବାଘୁଣୀ ପ୍ରକୃତ କଥା ହେଉଛି ଆପଣ ଗୀତ ବା ରାପ୍ ଟିକି ଦେଖିଲେ ଆପଣ ସମ୍ପୂର୍ଣ୍ଣ ଗୀତଟିର ନାରୀ ଉପରେ ଯାହା ଆଧାରିତ ହେଇଛି ଜାଣିପାରିବେ ଆପଣ ମାନେ ଏଇ ଗୀତଟିର ସ୍ୱାଦ ପୁରା ସମ୍ପୂର୍ଣ୍ଣ ଭିନ୍ନ ଅଲଗା ଗୀତ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ସେ ମୋତେ ବହୁତ ଭଲ ଲାଗିଛି ମାନେ ନାରୀମାନଙ୍କୁ ଆମେ ବାର୍ତ୍ତା ବା ଝିଅମାନଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛି କି ଆକ୍ଚୁଆଲି ସମାଜରେ ମାନେ ନାରୀମାନେ ଆକ୍ଚୁଆଲି ଅତ୍ୟାଚାରିତ ଅବହେଳିତ ନାରୀମାନେ ଦେଖିବେ ବହୁତ କ୍ଷେତ୍ରରେ ପୁରୁଷମାନଙ୍କଠୁ ବହୁତ ଆଗରେ କିନ୍ତୁ ଆଜି ବି ନାରୀ ସ୍ୱାଧୀନ ନୁହେଁ ସେଥିପାଇଁ ଗୀତ ମାଧ୍ୟମରେ ମାନେ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଆପଣ ନାରୀ ହଉ କି ଝିଅ ହଉ ଡରନ୍ତୁ ନାହିଁ ଧୈର୍ଯ୍ୟ ରଖନ୍ତୁ ଆଗକୁ ଯେମିତି କାମ କରୁଛନ୍ତି ଆଗକୁ ଯାଆନ୍ତୁ ଏଇସବୁ ବାର୍ତ୍ତା ଦେବାକୁ ଏଇ ଗୀତଟି ଜାଣି ନାଇଁ ମୁଁ ଭାବିନି ଆକ୍ଚୁଆଲି ମୋ ଭଏସ୍ ଶୁଣିକି ସେ ଯୁବ ରାପର୍ଟା କହିଲା ଯେ ଆପଣଙ୍କର ଭଏସ୍ରେ ରାପ୍ ସଙ୍ଗଟା ଭଲ ଲାଗିବ ତାହେଲେ ଓଡ଼ିଶାରେ କହିଲା କିଏ ଗାଇନାହାନ୍ତି ବୋଲି ମୁଁ କହିଲି ଚାଲ ଯଦି କିଛି ଭିନ୍ନ ହେଉଛି ମାନେ ନିଶ୍ଚିତ ଗାଇବି ସେଇ ଯୋଗୁଁ ମୁଁ ଇନ୍ସପାୟାର୍ ହେଇକି ଗାଇଛି।